ଆମର ଆଜି ନିର୍ମଳ ନନା ଆସୁଛନ୍ତି ହୋମ କରିବା ପାଇଁ। ଆମର ଘରେ ପେଚା ପଶି ଯାଇଥିଲା, ସେଥିପାଇଁ ଆମର ହୋମ ହେଉଛି। ନନା ଆମର ମୁରୁଜ ପକେଇଛନ୍ତି ଏଠି ବାଲି ପିଣ୍ଡି କରିକିରି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ସୁନ୍ଦର ହେଲା କ'ଣ, ଏବେ ତ ଚାଲିଛି, କିଛି ହେଇନି, ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ ଟିକେ, ଭାରି ସୁନ୍ଦର ଦେଉଛି। ନନା ଆର ମତଲବଟା କ'ଣ ଏ ପିଣ୍ଡିର? ସର୍ବତ ଭଦ୍ର ମଣ୍ଡଳ ହେଉଛି ସୂର୍ଯ୍ୟଙ୍କର, ସୂର୍ଯ୍ୟଙ୍କର ହଁ, ସୂର୍ଯ୍ୟ ଅସୁବିଧାରୁ କ'ଣ ନା ପେଚା ବସିଛି, ତେଣୁ ସୂର୍ଯ୍ୟ ଗ୍ରହର ଉତ୍ପାତ, ରବି ମହାଗ୍ରହଙ୍କ ଉତ୍ପାତରେ ଯେଉଁ ପେଚା ବସିବା ତାର ସ୍ୱତନ୍ତ୍ର ମନ୍ତ୍ର ଅଛି। ପଞ୍ଚାମୃତ ପଞ୍ଚଗବ୍ୟ ଏସବୁ ହବ, ପଣ୍ଡିତ ଆସିବେ, ପୂଜା ହବ, ଉଲ୍ଲୁକ ମନ୍ତ୍ରରେ ହୋମ ହବ। ଉଲ୍ଲୁକ ମନ୍ତ୍ର, ଉଲ୍ଲୁକ ମନ୍ତ୍ର ସେଇଟା ସୂର୍ଯ୍ୟଙ୍କ ପାଇଁ ହଁ। ସବୁ ସଚରାଚର ସୂର୍ଯ୍ୟ, ସୂର୍ଯ୍ୟଙ୍କ ନାଁରେ ସବୁ, ସୂର୍ଯ୍ୟ ନଥିଲେ କିଛି ରହିବ ନା। ଆଉ ଯେଉଁଠି ସୂର୍ଯ୍ୟ ନାହାନ୍ତି ସେଠି ଯିଏ ଯିବା ଆଉ ଆସିବେନି। ସୂର୍ଯ୍ୟ ନାହାନ୍ତି କେଉଁଠି, ଯେଉଁଠି ଭଗବାନ ରହନ୍ତି। ୟୁଟ୍ୟୁବରେ ଯାଉ, ୟୁଟ୍ୟୁବରେ ଯଦି ଯିବ, ଯେତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମନ ଜାଣିଲୁ ବାପା। ଆଉ କେହି ସେଠୁ ଫେରନ୍ତିନି, ସବୁ ତୋ ଦିଦିକି ଦେଖେଇଲେ। ଆଉ ନନା କହୁଛି ଟଙ୍କା 3000 ନଗଲୁ ବାପା, 3000 ରୁପିଜ ଭାରି ସୁନ୍ଦର ଲାଗୁଛି। କିନ୍ତୁ ନନା ନନାଙ୍କର ଏଠି 45 ମିନିଟ୍ ଖଣ୍ଡେ ହେଇଗଲାଣି ସବୁ। ରାମ ରାମ ବାପା ରାମ, ନନା ଆଇଲି ଛୁଆଙ୍କର ଉଠିଛି। ମୋବାଇଲ ରଖିଥିଲା ବୋଉ ପଳେଇଲା, ମୁଁ ପଳେଇଲା ବୋଉ ପାଖକୁ ଆଣିଲି, ଫଟୋ ଦେଖାଇଲି ମୋବାଇଲ ଟିକେ ପଳେଇଲା। ସେପଟେ ଦିଦି ଫୋନ୍ କଥାଲେ ଟିକେ ଦେଖି ଆସିବା, ଭାଉଜର କାମର ସାଇନା ଦେଇଟି ବସିଛି। ସାଇ ଆସ ଦେଖିବା, ଯିବା ସେପଟେ ପୂଜା ହେଉଛି, ଦେଖିବା ପୂଜା ହେଉଛି। ଗୋଟେ କହିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କହିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଆମ ଚ୍ୟାନେଲ ସବସ୍କ୍ରାଇବ କରିବ।
ଆମେ ଗୋଟେ ହିରୋ ରାମ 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 ଓମ୍ ସାଇ ରାମ ଓମ୍ ସାଇ ରାମ ଗୋମୟ ଗୋମୂତ୍ର ଗୁରୁତ ଘରୁ ଯୋଡ଼ାଏ କଂସା ଆସିବ ଏ କାମରେ ଗୋଟାଏ ବଳି ଦିଆ କଂସା ଗୋଟାଏ କାମ ହଉଛି ସବୁ ସେମିତି ବର୍ଷା ତ ଏଇଠି 4-5 ଦିନ ହେଲା ହଉଛି ଛାଡ଼ୁନି। ମୁଣ୍ଡଗୁଡ଼ା ସବୁ ପାଣି ମାଡ଼ିଥିଲା। ଏଇ ସୀତା ଯେଉଁ ସେଇଟା ଦୁଶୁଛି ସେଇଟା ସେଇଠି ସେ କାନ୍ଥକୁ ମାଡ଼ ହେଉଥିଲା ଆମର ପାଣି ଟୋଟାଲ। ଘର ଚିଲିକା ମୟ ଥିଲା, ସବୁ ପାଣି ବୁଡ଼ି ଯାଇଥିଲା। ବସିଲେ ଯଦି ଚାହୁଁଛୁ ଏବେ ବି ବସିଲେ ଆସନ୍ତି ଆଣି କିଛି ନାହିଁ, କାହିଁକି ଏଇଲେ କ'ଣ ହେଉଛି ବହି ବୋଲି ବହି ମୁଁ ବୋଲିବିନି ନନାଙ୍କର ସେଇପଟେ ପୁରୁଣା ଆସନ୍ତ ଅଛି ଦଉ ନା ରାମୁ କ'ଣ କରୁଛୁ ଭାଇ? ଭାଇ ଭାଇ ଚାଲୁ, ଭାଇ କେତେ ଯିବା ଚାଲୁ, ଚାଲ ଯିବା ଭାଇ କେତେ ବାବା। ଭାଇ କାହିଁ ଡାକିଲୁ? ଭାଇ ଡାକେ ରାମୁ, ଭାଇ କାହିଁ ଭାଇ ତାର କାମ ଚଲେଇଛି ଆଉ ନା କ'ଣ? ଭାଇ ତାର କାମ ଚଲେଇଛି। ଏଇ ଭାଇ କ'ଣ ମାରୁଛୁ?
ହେଲେ ଏତେବେଳେ ଗଛ ଥାଉ ସେତିକି ସେତିକି